ସୋଦରନିଆ ଏ ଦେହରେ କାମନାରନିଆ ଆଉ ମନରେ ଅଶାନ୍ତରନିଆ ଆଉ ସେଇ ଅଶାନ୍ତରନିଆକୁ ପୂର୍ଣ୍ଣାହୁତି ଦେବା ପାଇଁ ଟିକେ ସଂକୀର୍ତ୍ତନର ଆୟୋଜନ କରିବାକୁ ପଡ଼ିବ ପଣ୍ଡିତ। ସାରେ ଆପଣ ଫୁଙ୍କନ୍ତୁ ମୁଁ ପାଣି ଧରିବି। ଜୟ ମା କାଳ ଭୈରବୀ, ଜୟ ମା ଛିନ୍ନମସ୍ତା, ଜୟ ମା ଅମ୍ବିକେ। ଆରମ୍ଭ କରିବା ପଣ୍ଡିତେ। ଦିନେ ରାଧାରାଣୀ ପ୍ରେମରେ ମାୟାଣୀ କାଳିଦା ପ୍ରେମରେ ଦିନେ ରାଧାରାଣୀ ପ୍ରେମିକାର ମଣି କାଳିଦା ପ୍ରେମରେ ପଡ଼େ। ଦିନେ ରାଧାରାଣୀ ପ୍ରେମରେ ମାୟାଣୀ କାଳିଦା ପ୍ରେମରେ ଦିନେ ରାଧାରାଣୀ ପ୍ରେମିକାର ମଣି କାଳିଦା ଯମୁନାକୁ ଯାଇ ନିରାଳାରେ ରାଧା ମୋର ପ୍ରେମିକା କିଶୋରୀ ବାଳିକା, ରାଧା ମୋର ପ୍ରେମିକା କିଶୋରୀ ବାଳିକା। ପଣ୍ଡିତେ ଆଜ୍ଞା